सोशियोलोजी समाज विज्ञानर सिलेक्शन प्रश्न 2026 रे कौन पड़िबो आलोचना करिबा। प्रथम प्रश्न हमर सिलेक्शन रे अछि जे जाति और श्रेणी मध्य रे पार्थक्य दर्शाओ। पार्थक्य दर्शाओ जाति एवं श्रेणी मध्य रे एवं जाति प्रथार मुख्य अपकार्य गुड़िक दर्शाओ। अपकार्य माने क्षतिकारक केमितिया जाति प्रथा। द्वितीय प्रश्न ଯୌଥ ପରିବାରର ସଂଜ୍ଞା ଓ ବୈଶିଷ୍ଟ୍ୟ ବର୍ଣ୍ଣନା କର। ଯୌଥ ପରିବାର। ନେକ୍ସଟ ପ୍ରଶ୍ନ ଗ୍ରାମ୍ୟ ସମୁଦାୟର ସଂଜ୍ଞା ଲକ୍ଷଣ ଗୁଡ଼ିକ ଆଲୋଚନା କର। ଗ୍ରାମ୍ୟ ସମୁଦାୟ କିମ୍ବା ସହରୀ ସମୁଦାୟ ଉପରେ ପ୍ରଶ୍ନ ଆସିପାରେ, ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗ୍ରାମ୍ୟ ଓ ସହର ଭିତରେ ଯେଉଁ ପ୍ରଭେଦ ଅଛି, ବିଭେଦ ଅଛି, ତାକୁ ଆଲୋଚନା କର। 5 ନମ୍ବର ପ୍ରଶ୍ନ ସାମ୍ପ୍ରଦାୟିକତାବାଦ ଉପରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। କିପରି ଜାତୀୟ ସଂଗତି ପ୍ରତି ବିପଦ ହୋଇଥାଏ ଆଲୋଚନା କର। ଆଞ୍ଚଳିକତାବାଦ କ'ଣ, ଏହାର କାରଣ ଗୁଡ଼ିକ ଲେଖ। ଆଉ ଆଞ୍ଚଳିକତାବାଦ କିପରି ଜାତୀୟ ସଂଗତି ପ୍ରତି ବିପଦ ହୋଇଥାଏ ଆଲୋଚନା କର। ସାମାଜିକ ବହିଷ୍କରଣ କ'ଣ, ଏହାର ପ୍ରକାରଭେଦ ଉଲ୍ଲେଖ କର। ଭାରତରେ ଆଦିବାସୀ ବା ଜନଜାତି ଆନ୍ଦୋଳନର କାରଣ ଗୁଡ଼ିକ। ଆଦିବାସୀ ଯାହାକୁ କହନ୍ତି, ଜନଜାତି ତାହାକୁ କହନ୍ତି, ତେଣୁ ଆଦିବାସୀ ବା ଜନଜାତି ଆନ୍ଦୋଳନର କାରଣ ଗୁଡ଼ିକ ଆଲୋଚନା କର। ତଫସିଲଭୁକ୍ତ ଜନଜାତି ବା ଏସଟି ଯେଉଁଟା ସିଡ୍ୟୁଲ୍ ଟ୍ରାଇବ୍ କହନ୍ତି, ତାଙ୍କ ନିମିତ୍ତ ସାମ୍ବିଧାନିକ ସୁରକ୍ଷା କ'ଣ କ'ଣ ଅଛି ଆଲୋଚନା କର। ଅନୁସୂଚିତ ଜାତି ବା ସିଡ୍ୟୁଲ୍ କାଷ୍ଟ ଯେଉଁଟା କହନ୍ତି, ଅନୁସୂଚିତ ଜାତିମାନଙ୍କର ସମସ୍ୟା ଏବଂ ସାମ୍ବିଧାନିକ ସୁରକ୍ଷା ଗୁଡ଼ିକୁ ଉଲ୍ଲେଖ କର। 11 ନମ୍ବର ଶିଳ୍ପାୟନ କ'ଣ, ଏହାର ସମାଜ ଉପରେ ନକାରାତ୍ମକ ପ୍ରଭାବ ଆଲୋଚନା କର। ଶିଳ୍ପାୟନ। ତାପରେ 12 ନମ୍ବର ଶେଷ ପ୍ରଶ୍ନ ଆଧୁନିକୀକରଣ କ'ଣ, ଏହାର ବୈଶିଷ୍ଟ୍ୟ ଉଲ୍ଲେଖ କର। ଆଧୁନିକୀକରଣ କ'ଣ, ଏହାର ବୈଶିଷ୍ଟ୍ୟ ଉଲ୍ଲେଖ କର। ଆଉ 2 ମାର୍କ 3 ମାର୍କିଆ ପ୍ରଶ୍ନ ଏଗୁଡ଼ିକ ପଡ଼ିପାରେ, ଯେଉଁଟାକି ପ୍ରଥମ ପ୍ରଶ୍ନ ଗ୍ରାମ୍ୟ ସମୁଦାୟ ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ତାପରେ ଭାରତରେ ଜାତିର ପରିବର୍ତ୍ତନ ପ୍ରକ୍ରିୟାକୁ ସଂକ୍ଷେପରେ ଲେଖ। 3 ଜାତିବାଦର କାରଣ ଗୁଡ଼ିକ ଉଲ୍ଲେଖ କର। 4 ଜାତି ବ୍ୟବସ୍ଥାରେ ପରିଲକ୍ଷିତ ହୋଇଥିବା ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ସମ୍ବନ୍ଧରେ ସଂକ୍ଷେପରେ ଦର୍ଶାଅ। 5 ଗ୍ରାମ୍ୟ ଓ ସହର ମଧ୍ୟରେ ସଂଯୋଜନକୁ ସଂକ୍ଷେପରେ ଲେଖ। ଗ୍ରାମ୍ୟ ଓ ସହର ମଧ୍ୟରେ। 6 ଜାତିର ଅପକାର୍ଯ୍ୟ ଲେଖ। 7 ହିନ୍ଦୁ ଯୌଥ ପରିବାର କ'ଣ, ତାକୁ ବୁଝାଅ। 8 ଶ୍ରେଣୀର ଲକ୍ଷଣକୁ ଲେଖ। 9 ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 10 ତାରୱାର୍ଡ଼ ଯୌଥ ପରିବାରକୁ ସଂକ୍ଷେପରେ ଲେଖ। 11 ଆଞ୍ଚଳିକତାବାଦର କାରଣକୁ ଉଲ୍ଲେଖ କର। 12 ସାମ୍ପ୍ରଦାୟିକତାବାଦ ଓ ଜାତିବାଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 13 ଧର୍ମନିରପେକ୍ଷତା କ'ଣ, ଆଲୋଚନା କର। 14 ଆଞ୍ଚଳିକତାବାଦ କହିଲେ କ'ଣ ବୁଝ, ଆଲୋଚନା କର। 15 ସାମ୍ପ୍ରଦାୟିକତାବାଦର ନିରାକରଣର ପଦକ୍ଷେପକୁ ଲେଖ। 16 ସାମ୍ପ୍ରଦାୟିକତାବାଦ ଓ ଜାତିବାଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 17 ଆଞ୍ଚଳିକତାବାଦ ଦୂରୀକରଣର ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। 18 ଆତଙ୍କବାଦର ପ୍ରକୃତିକୁ ଲେଖ। 19 ଜାତିବାଦର ସମାଧାନ ପାଇଁ ରହିଥିବା ପଦକ୍ଷେପ ଗୁଡ଼ିକ କ'ଣ। 20 ଜାତିବାଦର କୁପରିଣାମ ବା ପ୍ରଭାବ ଗୁଡ଼ିକୁ ଉଲ୍ଲେଖ କର। 21 ଜନଜାତି କାହାକୁ କୁହନ୍ତି। 22 ଜନଜାତି କଲ୍ୟାଣ ପାଇଁ ସାମ୍ବିଧାନିକ ପଦକ୍ଷେପକୁ ଉଲ୍ଲେଖ କର। 23 ସ୍ୱାଧୀନ ପରବର୍ତ୍ତୀ କୃଷକ ଆନ୍ଦୋଳନ ସଂକ୍ଷେପରେ ଲେଖ। 24 ଭାରତର କୃଷକ ଆନ୍ଦୋଳନର କାରଣ ଗୁଡ଼ିକ ଉଲ୍ଲେଖ କର। 25 ଅନୁସୂଚିତ ଜାତିମାନଙ୍କର ଅର୍ଥନୈତିକ ସମସ୍ୟାକୁ ଉଲ୍ଲେଖ କର। 26 ଅନୁସୂଚିତ ଜନଜାତିମାନଙ୍କର ସମସ୍ୟା ଗୁଡ଼ିକୁ ଉଲ୍ଲେଖ କର। 27 ଚମ୍ପାରଣ କୃଷକ ଆନ୍ଦୋଳନକୁ ସଂକ୍ଷେପରେ ଲେଖ। 28 ସହରବାଦୀ ଓ ସହରୀକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 29 ଆଧୁନିକୀକରଣ ପ୍ରକ୍ରିୟା କହିଲେ କ'ଣ ବୁଝ। 30 ଜଗତୀକରଣ ଉଦାରୀକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 31 ଜଗତୀକରଣର ନକାରାତ୍ମକ ପ୍ରଭାବକୁ ଆଲୋଚନା କର। 32 ପାଶ୍ଚାତ୍ୟକରଣ ଓ ସହରୀକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 33 ଔଦ୍ୟୋଗିକରଣର ପ୍ରଭାବକୁ ସଂକ୍ଷେପରେ ଲେଖ। 34 ଜଗତୀକରଣର ସକାରାତ୍ମକ ପ୍ରଭାବକୁ ସଂକ୍ଷେପରେ ଲେଖ। 35 ଆଧୁନିକୀକରଣର 3ଟି ଲକ୍ଷଣକୁ ଲେଖ।
ତ ଏତିକି ପିଲାମାନେ ସିଲେକ୍ସନ୍ ଯୋଉଟାକି ସମସ୍ତଙ୍କୁ ତମେ ସେୟାର କରିବ। ରହିଲି। ବନ୍ଦେ ଉତ୍କଳ ଜନନୀ।